ଆମେ ଆସିଛୁ ବିଲକୁ। ଆମର କଙ୍କଡ଼ା ଗାତର ପାଣି ଦରକାର ଅଛି, କାହିଁକିନା ପୂଜା ନିମନ୍ତେ ଆମକୁ ସେଇଟା ବହୁତ ଆବଶ୍ୟକ ଅଛି। ଆମ ସୂର୍ଯ୍ୟ ଖୋଜୁଛି, ସେ ଯାକ ଅନୁସନ୍ଧାନ କରୁଅଛି। ଦେଖନ୍ତୁ ଏବେ ଖୋଜା ଚାଲିଛି କି କଙ୍କଡ଼ା ଗାତ କେଉଁଠି ଅଛି। ସେ ଭିତରେ ଥିବା ଏଇଠି ଗାତ ଅଛି। ଦେଖନ୍ତୁ ଚୁପଉଛି କେମିତି। ମଜା ଆସିଯିବ କଙ୍କଡ଼ା। ଦେଖନ୍ତୁ କଙ୍କଡ଼ା ଗାତୁଛି, ସିଧା ଚୁପେଇ ଦଉଛି। ବିଲ ଧାନରେ ଆମେ ପଶିକି ପୁରା ଏକାଥରେ କଙ୍କଡ଼ା ଖୋଜା ଚାଲିଛି। ଏକାଥରେ ପାର୍ଟି ହବ, କଙ୍କଡ଼ା ପାର୍ଟି। ଦେଖୁଛନ୍ତି ନା କେତେ କଙ୍କଡ଼ା ବାଟରେ ଯାଉ ଯାଉ କରି କଙ୍କଡ଼ା ଧାଇଁ ପଳାଉଛନ୍ତି କଙ୍କଡ଼ା ବିଲ ଭିତରେ। ଚାଲ ପାଣି କାଢ଼ିବ, ଥିବ କାଦ ହେଇଛି। ସେ କଙ୍କଡ଼ା ପୁରା ବୁରୁବୁରା କରି ରଖିଥାଉଛି, ତା ଭିତରୁ ପାଣି କାଢ଼ା ହବ। ପାଣି ଆମକୁ ଦରକାର ଅଛି ଟିକେ, ସେଥିପାଇଁ ଅଛି ନା। ଗୋଲ୍ଡେନ୍ ରାଇସ୍ ପୁରା ଧାନ ହିଁ ଧାନ। କପଡ଼ା ଗୋଟେ କପଡ଼ା ଘୋଡ଼ାଇଥାଏ, ମୋର ଧରତି ମାକୁ ପୁରା ଭିତରେ ସିନେରୀ ପୁରା। କାଇଁ କହିଦେ ହାଏ କରିଦେ ତ। ଦେଖୁଛନ୍ତି ନା ନାଇଁ, ଆମ ପିଲା ଏକାଥରେ ହାଏ କଲାଣି ପୁରା। ନମ୍ବର 1 ସିନ୍ ପୁରା ମନେ ପଡ଼ିଯାଉଛି। ଯେମିତି କୃଷକ ମାନେ ଯେମିତି କାମ କରୁଛନ୍ତି, ଆଜି ମୋତେ ଲାଗୁଛି କି ନାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ କିଛି ଗୋଟେ କାମ କରୁଛି। ପୁରା କାଦ ଭିତରେ ପଶିକିରି ଦେଖୁଛ, ପୁରା ଓଦା ଓଦା ଗୋଡ଼ ପୁରା ଓଦା, ପୁରା କାଦ ପୁରା। ଏପଟେ ଯିବା ଆଉ ରାସ୍ତା ନାହିଁ, ହେଇକି ମଧ୍ୟ ଯିବା କଷ୍ଟ କରି। देखिए काढ़ी होगा ये भाई रे गात पूरा बड़ बड़ पड़ी गले गोड़ भांगी जीव। लोक मैंने केमती काम कर काम करा पड़ो कृषक ना जितने आमर भात हांडी कृषक जदि काम न करेंगे आम केमी बचा। भरी पूरा जो आम हुड़ारे जाऊँ हुड़ारे पूरा मुग पूरा भरी देखते पूरा एकदम
पूरा जबरदस्त देखते से गछटा जमी पूरा पूरा सबुजाक धान गछ भितर से गोटे गोटे गछ पूरा पूरा सुंदर पूरा माइंड ब्लोइंग देखा पूरा। तुम आने रोसई कर खाऊँ मैंने गला कंकड़ा किणा पड़नी दुकान से गातटा देख कंकड़ा किलो दुकान रे 200 पड़ला बेले मागणा किणी खाऊ। चल चल बाड़ी धरिके आपण पड़ी जाऊँ काद को पूरा गोड़ फस कैबड़ा धरते हाँ कंकड़ा काट दे पानी काट कंकड़ा काटे भल लगू कंकड़ा भर दे पानी काट खाइले कौन भल लगे चल